ଲାଇଟ୍ ଉଜାଡ଼ି ଦେଲା ଚାଷ, ଫଳରେ ଚାଷୀ ଅସନ୍ତୋଷ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଦେଓପଦା ଗ୍ରାମରେ। ବର୍ଷ ସାରାର ଅକ୍ଲାନ୍ତ ପରିଶ୍ରମ ପରେ ଧାନ ଖଳାକୁ ଚାଷୀ ତାର ସୁନାର ଫସଲ ଆଣିବାରେ ବ୍ୟସ୍ତ ଥିବାବେଳେ ଏପଟେ ହିଡ଼ ମୁଣ୍ଡରେ ବସି କାନ୍ଦୁଛନ୍ତି ଚାଷୀ। ନା ବାହାରିଛି କେଣ୍ଡା, ନା ହୋଇଛି ଧାନ, ଗୁଣ୍ଠେ କି ଦୁଇ ଗୁଣ୍ଠ ରୁହେଁ। ଭାଗ ଚାଷ କରିଥିବା ପ୍ରାୟ ଛଅ ଗୁଣ୍ଠ ଚାଷ ଜମିରେ ଧାନ ଗଛ ହୋଇଛି, ହେଲେ ଗଛରେ ଫଳୁନି ଧାନ। ଆଉ ସବୁଠାରୁ ବଡ଼ କଥା ହେଉଛି ଏଲ୍ଇଡି ଷ୍ଟ୍ରିଟ୍ ଲାଇଟ୍ର ଆଲୋକ ପାଇଁ ଏଭଳି ହୋଇଛି। ତେବେ ଏଭଳି ଅଘଟଣ ଦେଖିବାକୁ ମିଳିଛି ଗ୍ରାମର ଭାଗ ଚାଷୀ ଅନିରୁଦ୍ଧ ସାହୁଙ୍କ କ୍ଷେତ୍ରରେ। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ। ଏଠି ମୁଁ 20 ବର୍ଷ ହେଲା ଚାଷ କରୁଛି ସେ ଜମି, କିନ୍ତୁ ଏମିତି ପରିସ୍ଥିତି କେବେ ହେଇନଥିଲା। ଏଇ 20 ଗୁଣ୍ଠୁ ଜମି ବାହାରିଗଲା ଧାନ ଠିକ୍ରେ ହେଲା, କିନ୍ତୁ ଆଉ 6 ଗୁଣ୍ଠୁ ଜମି ଏଥିରେ ହେଉନାହିଁ। 5-6 ଗୁଣ୍ଠୁ ଜମି ଟୋଟାଲ ନଷ୍ଟ, ଯିଏକି ଧାନ ବାହାରୁ ନାହିଁ ଏପର୍ଯ୍ୟନ୍ତ କି ଫୁଲ ଖେଳୁ ନାହିଁ, ମୁଁ ପୁରା ନଷ୍ଟ ହୋଇଗଲାଣି ସେ ଜମି। ମୁଁ ଗୋଟିଏ କାରଣ, ଏଠି ପେଟ୍ରୋଲ ଟାଙ୍କି ନଥିଲା, ଏବେ ପେଟ୍ରୋଲ ଟାଙ୍କିଟି ଏଇ ବର୍ଷ ହେଲା। ତା'ର ଯେଉଁ ଲାଇଟ୍ର ପ୍ରଭାବ ହେଉ ବା ସେ କାନ୍ଥର ପ୍ରଭାବ ହେଉ ଯେକୌଣସି ହେଉ, କିନ୍ତୁ ମୋତେ ଯାହା ଲାଗୁଛି ସେ ଲାଇଟ୍ର ପ୍ରଭାବରୁ ଏଇ ଜିନିଷଟା ହେଇଛି। ମୁଁ ଗରିବ ଲୋକ, ମୁଁ ଭାଗ ଚାଷ କରିକି ଚଳେ, ମୋ ଛୁଆ ପିଲା ଭଲ ମନ୍ଦ ମୁଁ ବର୍ତ୍ତମାନ କେମିତି ଚଳେଇବି। ତେବେ ଜମି ପାଖରେ ଥିବା ଏକ ପେଟ୍ରୋଲ ପମ୍ପ ଲାଇଟ୍ରୁ ହିଁ ଏଭଳି ଘଟୁଛି। ଏଲ୍ଇଡି ଲାଇଟ୍ର ପ୍ରଭାବରେ ଧାନ ବିଲରେ ଚକଡ଼ା ପୋକ ଲାଗିବା ସହିତ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଲୋକ ପଡ଼ିବା ଦ୍ୱାରା ଧାନ ଗଛ ଗର୍ଭ ଧାରଣ କରିପାରି ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ବାରମ୍ବାର ପେଟ୍ରୋଲ ପମ୍ପ ମାଲିକଙ୍କୁ ଜଣାଇଲେ ବି ସିଏ ଶୁଣୁନାହାନ୍ତି। ଆଉ ଏବେ ପ୍ରାୟ 6 ଗୁଣ୍ଠ ବିଲରେ ଧାନ ଉଜୁଡ଼ିଯିବାରୁ ବିଲ ମୁଣ୍ଡରେ ବସି କାନ୍ଦୁଛନ୍ତି ଚାଷୀ ଅନିରୁଦ୍ଧ। ଶେଷରେ ଆଇନର ଆଶ୍ରୟ ସମେତ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ତାଙ୍କ ଜମି ପରିଦର୍ଶନ କରି ତାଙ୍କୁ କ୍ଷତିପୂରଣ ଦେବାକୁ ସେ ନିବେଦନ କରିଛନ୍ତି। ଏହାସହ ସ୍ଥାନୀୟ ବାସିନ୍ଦା ଓ ଚାଷୀ ମଧ୍ୟ ସମାନ ନିବେଦନ କରିଛନ୍ତି। ଏଇଠି ମୁଁ ଭାବୁଛି ବୋଧେ ସେ ଲାଇଟ୍ ପାଇଁ ବୋଧେ ପ୍ରୋବ୍ଲେମ୍ ଏମିତି ହେଇଛି। ତା'ପରେ ହେଉଛି ତା'ପରେ ଯେଉଁ କାନ୍ଥ ପାଇଁ ଏମିତି ହେଇପାରେ। ତା'ପରେ ତ ମାଣେ ଜମି ତ ଏତିକି, ତା'ର 5-6 ଗୁଣ୍ଠୁ ଭଳିଆ ବାହାରିଛି, 20 ଗୁଣ୍ଠୁ କି 19 ଗୁଣ୍ଠୁ ଭଳିଆ ବାହାରିଛି, ଆଉ 5-6 ଗୁଣ୍ଠୁ ବାହାରିନି ଏଇଆ ଆଉ। ଏତିକି ମୁଁ ଭାବୁଛି ସାହାଯ୍ୟ କରିବେ, ପେଟ୍ରୋଲ ଟାଙ୍କି ବି ଦାୟୀ ହେଇପାରିବେ କି ନ, ଆମର ଏଇ ଲାଇଟ୍ ପାଇଁ ହେଇପାରିବେ, ସରକାର କିଛି ଦିଅନ୍ତୁ, ସାହାଯ୍ୟ କରନ୍ତୁ ଆଉ। ଚାଷୀ ତ ଧାନ ବେକାର ତାର ପଡ଼ିଯାଇଛି, 20 ବର୍ଷ ହେଲା ସେ ଚାଷ କରୁଛି ଯେ ଧାନ ଯେଉଁ ଆମର ତେଲ ଟାଙ୍କିର ଏ ଯେଉଁ ଲାଇଟ୍ ସବୁ ପଡ଼ୁଛି, ପଡ଼ିଲା ଭିତରେ ଇଏ ସବୁ ଅଜପ୍ରକାର ଧାନ ହେଉନି, ଟୋଟାଲି ତ ଧାନ ନାହିଁ ଏଥର, ଆଉ ଧାନ ଏଥର ଅଛି କେଉଁଠି ଯେ ସେ ଚାଷୀ କ'ଣ କରିବ ଏଥର, ଏଇ ଯେଉଁ ତେଲ ଟାଙ୍କିର ଯେଉଁ ଲାଇଟ୍ ପଡ଼ୁଛି ତା ପ୍ରଭାବରୁ ହେଉନି ପ୍ରାୟ ଆଉ। ଆଉ ହେଣେ ତ ହେଇଛି, ହେଣେ ତ ଯାଇ ଭଲ ମନ୍ଦରେ ଟିକିଏ ହେଣକୁ ବାହାରିଛି, ଏ ଲାଇଟ୍ ଯେତେ ଆଡ଼ ପର୍ଯ୍ୟନ୍ତ ପଡ଼ିଛି ସେତେ ଆଡ଼ ମତ ତ ଇଏ ହେଇଯାଇଛି, ଏମିତି ହେଇଛି। କ'ଣ ସରକାର ତାଙ୍କର କ'ଣ କରିବେ କ'ଣ ନାହିଁ ସେ ତାଙ୍କର ଜାଣିବେ ଆଉ, କ'ଣ ଆଉ କହିବୁ। ସରକାର ତ କୌଣସି ଚାଷୀର କୌଣସି କଥା ଶୁଣୁନାହାନ୍ତି, ହଁ ସରକାର ହୁଅନ୍ତୁ କିମ୍ବା ଟାଙ୍କି ମାଲିକ ହୁଅନ୍ତୁ, ତାଙ୍କର ଯେଉଁ ଚାଷୀ ଗରିବ ଚାଷୀ ଯେଉଁ ଚାଷ କରିଛି ତା'ର ଯଦି ସେ ବୁଝିବେ ତାଙ୍କୁ ଭରଣ ପୋଷଣ ଦିଅନ୍ତୁ ସେମାନେ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ନ୍ୟାୟ ପାଉଛନ୍ତି ଗରିବ ଚାଷୀ ଅନିରୁଦ୍ଧ। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱାମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆମେ ସୁସ୍ଥ ସବଳ ଓ ସତେଜ ଜୀବନ ଜୀଇଁବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା, ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା, ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍, ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଫ୍ରେ।